हाय फ्रेंड्स हाय फ्रेंड्स आपण कौन आउ जय जगन्नाथ। आपण माने केमती अछंती? मु तो बहुत भलरे अच्छी भावुँ आपण मैंने भी भलरे थे। जो मैंने मो चैनल रे नुआ अच्छी प्लीज़ मो चैनल को सब्सक्राइब करंतु, बेल आइकन को ऑन करंतु, जमती आपण पाखे नोटिफिकेशन पहुँच जीव जल्दी। अहल दीदी कौन लगुंट मामा कहती आहलिंकर आज मुदी दबाक आसबे से आज उपटन लगौन आम घर आसिक मिस यू आहली आई एम ऑलवेज लव यू। तो मामा टी कहीदेव टी हाय फ्रेंड्स तो कौन गुड मॉर्निंग फ्रेंड्स कहला गुड मॉर्निंग ना आपण कौन कहल दीदी मिस यू लव यू तुम लव यू टू आई लव यू टू आओ हाथ
କ'ଣ ମାଛଟା ନେବ? ମୁଁ ନେବି ଏଇଟାକୁ ନେବି। କେଉଁଟା ହାତ ଦେଖେଇଲା? ମୁଣ୍ଡ ତମେ ଖାଇପାରିବ? ଆଣୁନୁ। ତାଟିଆ କ'ଣ ଭାତରେ ଧରି ଖା। ଆଣେ ନା ଆଇଁଷ ହେଇଯିବ। ଏଇ ମଞ୍ଜିଟା ନିଅ, ଖାଅ। ଏଇ ମଞ୍ଜିଟା ଚୋବେଇଲ। କେମିତି ଲାଗୁଛି? ଗୁଡ଼ କେମିତି ଲାଗୁଛି? କେମିତି ଆମେ ତ କ'ଣ ଖାଉଛୁ? ମାଛ। କି ମାଛ? ବଡ଼ ମାଛ। ଏ କି ମାଛ ନା କ'ଣ? ରୋହି ମାଛ। ଗୋଟେ ଅଣ୍ଡା ଭଜା ଖାଇବୁ? ଅଣ୍ଡା ଭଜା ଦେ ନଉନୁ ଆଡ଼େ ଗୁଣ୍ଡାଇ ନେ। ଏ ମାଛ ନେ। ନେ ଗରମ ନେ ପିଆଜ ନେ ପିଆଜ ଗୁଡ଼ ପିଆଜ ନେ। କେମିତି ଲାଗୁଛି ମମି? କେମିତି ଲାଗୁଛି? କ'ଣ ଟେଷ୍ଟି? ଅହଲିଙ୍କର ଆଜି ମୁଦି ଦେବା ସରିଲା। ଆଜି ଶ୍ୱଶୁର ଘର ଲୋକ ଆସିଥିଲେ, ମୁଦି ଦେଇକି ଯାଇଛନ୍ତି। ଆଜି ମାନେ ଭାରି ସ୍ୟାଡ଼ ଲାଗୁଛି, କାହିଁକିନା ଆମର ଅଧିକ କ୍ଲୋଜ୍। କଳୁଆ ଗଲା ପରେ ତାଙ୍କ ମାନେ କଳୁଆ ଯେ ମୋ ନିଜ ନଣନ୍ଦ, ମାନେ ତାଙ୍କ ମ୍ୟାରେଜ୍ ପରେ ଅହଲିଙ୍କ ସହିତ ମୋର ବହୁତ କ୍ଲୋଜ୍ ହେଇଯାଇଥିଲୁ। ସେ ଆମ ଘରେ ସବୁବେଳେ ପ୍ରାୟ ଟାଇମ୍ ଆସନ୍ତି। ତାପରେ ମୁଁ ତାଙ୍କ ପାଖରୁ ମେସିନ୍ ବି ଶିଖୁଥିଲି, ତାଙ୍କ ଘରକୁ ପ୍ରାୟ ଟାଇମ୍ ମୁଁ ବି ଯାଏ। ସେ ଗଲା ପରେ ମୋର ଗୋଟେ ସାଙ୍ଗ ରହିଲା, ସେ ହେଉଛି ବେବି। ଗୋଟେ ସାଙ୍ଗ ନୁହେଁ, ସେ ନଣନ୍ଦ, କିନ୍ତୁ ଆମେ ଭଉଣୀଙ୍କ ପରିବା। ତାଙ୍କ ସହିତ ମୋର ବହୁତ କ୍ଲୋଜ୍, ମାନେ ସବୁ ପ୍ରକାର କଥା ସେୟାର, ଫିଷ୍ଟ ବି କରୁ, ମଜା ମସ୍ତି ସବୁ କରୁ। ସେଥିପାଇଁ ଆଜି ମାନେ ବହୁତ ଦୁଃଖ ଲାଗୁଛି, କାନ୍ଦି ବି ପାରୁନି, କାରଣ ମାନେ ଆଜି ଏତେ କଷ୍ଟ ଲାଗୁଛି କୁହା ନଯାଏ। ମାନେ ଏତେ କ୍ଲୋଜ୍ ଯେ ଥିବ, ସବୁଦିନ ପାଇଁ ଛାଡ଼ିକି ଯିବେ, ଯେତେବେଳେ ବି ଆସିବେ କୁଣିଆ ହେଇକି ଆସିବେ, ସେଇ କଥା ଭାବିକିରି ମାନେ ବହୁତ କଷ୍ଟ ଲାଗୁଛି। ଦୁଇ ଜଣ ବି ବହୁତ ଜୋରେ କାନ୍ଦିଲୁ, ତାଙ୍କୁ ବି କଷ୍ଟ ଲାଗୁଛି ମୋତେ ଛାଡ଼ିକି ଯିବା ପାଇଁ ବହୁତ ଜୋରେ। ସିଏ ବି କାନ୍ଦିଲେ, ମୁଁ ବି କାନ୍ଦିଲି। ତ କ'ଣ କରିବା, ମାନେ